ହ୍ୟାଲୋ। କଣ କହୁଛୁ ବେ ତୁ? ମୁଁ ମୋ ଆଡାରେ ଅଛି। ତୁ ଆସୁନୁ ଏଠିକୁ। ତୁ ଆସିପାରିବୁ ନାଇଁ କି? ତୁ ଆସିଲେ ଭଲ ହବ। ତୁ ମତେ ଆସିକି ଭେଟ କର ହେଲା। ଜଲ୍ଦି ଆ। ହଉ। ହଁ ହ୍ୟାଲୋ। ହଁ ମୁଁ ରାକା କହୁଛି। ଆଚ୍ଛା ହ୍ୱାଟ୍ସଆପରେ ଫଟୋ ପଠାଇ ଦେଇଥାଉ। ଫିକ୍ସ ରେଟ୍ 2 ଲାଖ। ଠିକ ଅଛି। ସକାଳର ସେ ସୂର୍ଯ୍ୟ ଦେଖିପାରିବନି। ଠିକ ଅଛି। ଓକେ। ଏ କୁମ୍ କଣ ହେଲା ସେठ? ଆଜି ଯିବା ଗୋଟେ ସୁପାରି ବେଜି ଖଲାସ କରିବାର ଅଛି। ଏବେ ଯିବା? ହଁ ଏବେ ଯିବା। ହଉ ସେ ବାପକୁ ଡାକ। ଏ ବାକ। କଣ ହେଲା? 어렸을 때부터 나는 약골이라 ले 맨날 맞고 다녔어. 맨날 얻어 터졌어. चलो चलो। 심지어는 여자애도 나만큼 맞아본 놈 있으면 나와보라. ତୋରି ପାଇଁ ଲେଖିଛି ନେଇକି ତଟିରେ ସାଲିନି ସରିନି। Click, clack, bullet. Click, clack, bullet. କିଏ ବେ ତମେ ମାନେ ମୋ ଆଡା କଣ ପାଇଁ ଆସିଛ ତୁମେ? ତତେ ମାରିବା ପାଇଁ 2 ଲକ୍ଷ ଟଙ୍କା ସୁପାରି ଆସିଛି ବେ। ତତେ କିଏ ପଠେଇଛି ବେ ମତେ ମାରିବା ପାଇଁ? ଆମକୁ ଯିଏ ବି ବଟେଇ ଥାଉ, ତୋର ଗଲୁ ହଉଛି କି ତତେ ମାରିମୁ ମାନେ ମାରିମୁ। ମାର ବେ ସାଲା ଚୁତିଆକୁ। ତୁ କଣ ଏଠି ଦେଖୁଛୁ? ତୁ ବି ଯା।
मारे बाबा आउडी